ମୋର ଆଡ଼ମିସନ୍ କରିବାକୁ ଯେଉଁ 7000 ଟଙ୍କା ଅସୁବିଧା ଥିଲା, ହେଲ୍ପ ଇଣ୍ଡିଆ ଭାଇର ଭାଇମାନେ ମୋର ଅସୁବିଧା ଜାଣିକି ମୋତେ 7000 ଟଙ୍କା ପ୍ରଦାନ କରିଥିଲେ, ଯାହାକୁ ମୁଁ ସେଥିପାଇଁ ମୁଁ ତାଙ୍କ ଉପରେ ବହୁତ ଚିର ଉପକୃତ ଆଉ ସବୁଦିନ ପାଇଁ ତାଙ୍କ ଉପରେ ଋଣୀ ରହିଲି। ଆଜି ତମର ଲାଷ୍ଟ ଆଡ଼ମିସନ୍ ଥିଲା ତ? ଆଜ୍ଞା। ଆଉ କିଛି ଅସୁବିଧା ନାହିଁ? ଆଜି ଯେତେବେଳେ ଅସୁବିଧା ହେବ ଆମକୁ ଫୋନ୍ କରି କଣ୍ଟାକ୍ଟ କରିବ ହେଲା। ଏତିକି ଆମେ ତ ପ୍ରତିଶ୍ରୁତ, ଯେତେବେଳେ ବି ଅସୁବିଧା ହେବ ଆମର ଭୁବନେଶ୍ୱର ତମାଣ୍ଡ ଆମର ବ୍ରାଞ୍ଚ ଆମର ପାଇକେରପୁର ଆମ ଘର ପାଖର, ଯେତେବେଳେ ଅସୁବିଧା ହେବ ପାଖରେ ସାନୁ ଭାଇ ଅଛନ୍ତି ମଦନପୁରର, ଆମର ତାଙ୍କ ସହିତ କଣ୍ଟାକ୍ଟ କରିବ ହେଲା। ପାଖରେ ଅଛନ୍ତି ଆମର ସାନୁ ଭାଇ, ବାପି ବାବୁ, ଆମ ଲିକୁନ ବାବୁ, ଆଉ ଆମ ପପୁ ବାବୁ, ଯାହା ହେଉ ତାଙ୍କ ସହଯୋଗରେ ଆଜି କାମ ହୋଇଛି, ସେ ଭଉଣୀଟିକୁ ସାହାଯ୍ୟ କରାଯାଇଛି। ଧନ୍ୟବାଦ ଆମ ଭାଇମାନଙ୍କୁ। ନମସ୍କାର, ମୁଁ ପ୍ରଶାନ୍ତ କୁମାର ମହାନ୍ତି, ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍ ହେଲ୍ପ ଇଣ୍ଡିଆ। ଆପଣ ଗୋଟେ କେସ୍ଟି ଆସିଥିଲା ଆମର ପାଇକେରାପୁରର ଝିଅ ସୁମିନା ପୃଷ୍ଟି, ତା'ର ବହୁତ ଅସୁବିଧା ଥିଲା ପାଠ ପଢ଼ିବା ପାଇଁ, ମାନେ ବହୁତ ମାନେ ଅସୁବିଧା ଥିଲା ତା'ର। ସେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ମଦନପୁରରେ କଲେଜରେ ପାଠ ପଢ଼ୁଛି, କିନ୍ତୁ ଅର୍ଥାତ ପଇସାର ପ୍ରୋବ୍ଲେମ୍ ଥିଲା, ସେ ଆଡ଼ମିସନ୍ କରିପାରୁନଥିଲା। ଆମକୁ ଜଣେଇଲା ପରେ ଆମେ ମୁଁ ଗ୍ରୁପ୍ରେ ଆମର ପକେଇଥିଲି ଆମର ହେଲ୍ପ ଇଣ୍ଡିଆ ଗ୍ରୁପ୍ରେ, ଯାହା ଆପଣମାନେ ଏତେ ସହଯୋଗ କରିଛନ୍ତି, ଆପଣମାନେ କିଏ 10 ଟଙ୍କା, କିଏ 50 ଟଙ୍କା, କିଏ 100 ଟଙ୍କା, କିଏ 5 ଟଙ୍କା, କିଏ 1000 ଟଙ୍କା, କିଏ ଆପଣ ସହଯୋଗ କରୁଛନ୍ତି, ଯାହା ହେଉ ସେ ଝିଅର ଆଜି ଆଡ଼ମିସନ୍ ହୋଇପାରିଲା ଆପଣମାନଙ୍କ ସହଯୋଗ ଲାଗି। ଆମେ ଆପଣମାନଙ୍କ ଯେଉଁ ହେଲ୍ପ ଇଣ୍ଡିଆ ସଦସ୍ୟମାନଙ୍କୁ ମୁଁ କୋଟି କୋଟି ଆପଣଙ୍କୁ ମାନେ ହୃଦୟରୁ ନମସ୍କାର। ଆପଣମାନଙ୍କ ସକାଶେ ସେ ଝିଅର ଆଜି ଆଡ଼ମିସନ୍ ହୋଇପାରିଲା, ଆଉ ମୁଁ କ'ଣ କହିବି ଆଉ। ଏଇଟା ହେଉଛି ହେଲ୍ପ ଇଣ୍ଡିଆର ଯେଉଁ କହନ୍ତିନି ମାନେ ୟୁନିଟ୍ ଇଜ୍ ଷ୍ଟ୍ରେଙ୍ଥ, ଜଣକୁ ସିନା ଭାଙ୍ଗିଦେବେ 10 ଜଣ ମିଶିଲେ ତାକୁ କିଏ ହରାଇ ପାରିବେନି, ସେଇଟା ଆଜି ଆପଣମାନେ କରିକି ଦେଖିଛନ୍ତି। ଆପଣମାନଙ୍କ ପାଇଁ ସେ ଝିଅର ଆଡ଼ମିସନ୍ ହୋଇପାରିଲା, ଆପଣଙ୍କୁ ମାନଙ୍କ ସମସ୍ତଙ୍କୁ ମୋର ମାନେ କୋଟି କୋଟି ପ୍ରଣାମ। ସେ ଝିଅର ମୁହଁରେ ଯେଉଁ ଆଜି ହସ ଥିଲା ସେଇଟା ବର୍ଣ୍ଣନା କରିହେବନି, ତ ମାନେ ସେଇଟା ମୁଁ ଦେଖିଛି, ତା ପାଖରୁ ଦେଖିଛି, ଫିଲ୍ କରିଛି। ଯାହା ହେଉ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ଆମର ହେଲ୍ପ ଇଣ୍ଡିଆ ସଦସ୍ୟ ଭାଇମାନେ ଅଛନ୍ତି, ଗଞ୍ଜାମରେ ଅଛନ୍ତି, ବୌଦ୍ଧରେ ଅଛନ୍ତି, କନ୍ଧମାଳରେ ଅଛନ୍ତି, ସମସ୍ତେ ସହଯୋଗର ହାତ ବଢ଼େଇଥିଲେ ଆଜି। ସେ ଝିଅର 7000 ଟଙ୍କା ଦରକାର ଥିଲା, ଯାହା ହେଉ ମାନେ କାଲି 2ଟାରେ ମୁଁ ଆପଣଙ୍କୁ ଗ୍ରୁପ୍ରେ ଜଣେଇଲି, ସକାଳ 9ଟା ସୁଦ୍ଧା ସବୁ ମାନେ ପଇସା କଲେକ୍ସନ୍ ହୋଇଗଲା। ଆପଣମାନଙ୍କର ସହଯୋଗ ଲାଗି ସେ ଝିଅର ଆଜି ଆଡ଼ମିସନ୍ ହୋଇପାରିଛି। ଆପଣ ସମସ୍ତଙ୍କୁ ମୁଁ ହେଲ୍ପ ଇଣ୍ଡିଆ ତରଫରୁ ଆଉ ଆମ ହେଲ୍ପ ଇଣ୍ଡିଆ ପରିବାର ତରଫରୁ ମାନେ ନମସ୍କାର କହୁଛି ଆପଣମାନଙ୍କୁ। ଆପଣମାନେ ହିଁ ମାନେ ଶକ୍ତି ଆମର, ଆପଣମାନଙ୍କ ବଳ ହିଁ ଆମ ହେଲ୍ପ ଇଣ୍ଡିଆର ବଳ। ଆପଣମାନେ ମାନେ କ'ଣ କହିବେ ଆପଣଙ୍କ ବିଷୟରେ, ଆପଣ ଆଜି ହେଲ୍ପ ଇଣ୍ଡିଆ ସଦସ୍ୟମାନେ ଆଜି କରିକି ଦେଖେଇଦେଲେ ଆଜି ଦୁନିଆରେ ଏକତା ହିଁ ବଳ, ଆପଣ ସମସ୍ତଙ୍କର ଏକତା ହିଁ ବଳ, ସେଇଟା ବି ସେଥିପାଇଁ ହେଲ୍ପ ଇଣ୍ଡିଆ ଏତେ ମାନେ ଆଗକୁ ଯାଇପାରୁଛି ଆପଣମାନଙ୍କର ମାନେ ସହଯୋଗ ପାଇଁ। ଯାହା ହଉ ସେ ଝିଅର ଆଜି ଆଡ଼ମିସନ୍ ହେଲା, ତା ମୁହଁରେ ବହୁତ ଖୁସି। ସେ ଆଡ଼ମିସନ୍ ହେଲା ପରେ ମୋତେ ଫୋନ୍ କରିଥିଲା, କହିଲା ଭାଇ ମୋର ଆଜି ଆଡ଼ମିସନ୍ କରିଦେଲି, ମାନେ କ'ଣ ମାନେ ଏତେ ଖୁସି। ଆଜି ତ ଆଡ଼ମିସନ୍ ଯଦି ନ ହୋଇଥାନ୍ତା ସେ କରିପାରୁନଥାନ୍ତା ଆଡ଼ମିସନ୍। ଯାହା ହଉ ଆପଣମାନଙ୍କର ସହଯୋଗ ଲାଗି ସେ ଝିଅର ଆଡ଼ମିସନ୍ ହୋଇପାରିଛି। ପ୍ରଭୁ ଜଗନ୍ନାଥଙ୍କର ବି ଏଇଟା ହେଉଛି ଅପୂର୍ବ କୃପା, ଏତେ ଶୀଘ୍ର ଆରେଞ୍ଜ କରିବା ବହୁତ କଷ୍ଟ, କିନ୍ତୁ ସେଇଟା ଆରେଞ୍ଜ ହୋଇଛି ଆଉ ଝିଅର ଆଜି ଆଡ଼ମିସନ୍ ହୋଇଛି। ଆପଣ ସମସ୍ତ ସଦସ୍ୟଙ୍କୁ ଯେଉଁମାନେ ଅଛନ୍ତି ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ମାନେ ମାନେ ଶୁଭେଚ୍ଛା ଆପଣମାନଙ୍କ ସହଯୋଗ ଲାଗି। ଏଇଟା ହୁଏ ମାନେ ମୁଁ ଏତିକି କହିବି ଆପଣମାନଙ୍କର ମାନେ ସହଯୋଗ ଲାଗି ହୋଇପାରିଛି, ଆଉ ଆଉ କ'ଣ କହିବି, ପାଟିଛି ୱାର୍ଡ଼ ପାଇଁ। ଜୟ ଜଗନ୍ନାଥ।